କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି ନେଇ ଆଜିଠାରୁ ଦୁଇ ଦିନ ଦେଶର ସରକାରୀ ବ୍ୟାଙ୍କ କର୍ମଚାରୀ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବ୍ୟାଙ୍କ ସମୂହ। ବ୍ୟାଙ୍କ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସହର ପରିକ୍ରମା କରି ଜିଲ୍ଲାରେ ଥିବା ସମସ୍ତ ବେସରକାରୀ ବ୍ୟାଙ୍କ ସବୁକୁ ମଧ୍ୟ କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଡିମାଣ୍ଡ କରୁଥିଲୁ ଯେ ଏଟଲିଷ୍ଟ ଆମକୁ 15% ଅର୍ ମୋର ଆମକୁ ଦରକାର, ପ୍ଲସ୍ ଆମର ପେନ୍ସନ୍ ରିଭିଜନ୍ ବିଲକୁଲ ହେଉନାହିଁ। ଇଭିନ୍ ଆମର ଜଣେ ଯଦି ପେନ୍ସନର୍ ଏକ୍ସପେକ୍ଟ କରିଯାଉଛି ତା'ର ଫ୍ୟାମିଲି ପେନ୍ସନ୍ ହାର୍ଡ଼ଲି 3000-4000 ଟଙ୍କାରେ ଆସୁଛି। ଆମେ ଚାହୁଁଥିଲୁ ସେଇଟା ଗୋଟେ ରିଭିଜନ୍ କରିବା ପାଇଁ, ପ୍ଲସ୍ ଆମର ଆଉ 2-4 ଡିମାଣ୍ଡ ଥିଲା। ଗୋଟେ ହେଲା 5-day week କରିବା ପାଇଁ, 2% ଆରମ୍ଭ କରି ବର୍ତ୍ତମାନ 12.5% ଲାଗୁ ହୋଇଛି। ଆମର ମେନ୍ ଡିମାଣ୍ଡ ହେଲା ୱେଜ୍ ରିଭିଜନ୍, ଇମିଡ଼ିଏଟ୍ ୱେଜ୍ ରିଭିଜନ୍, 5-day week ଏବଂ ଅପରେସନ୍ ପେନ୍ସନ୍, ଫ୍ୟାମିଲି ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ଏପରି ନେଇକି କଥା କରାହେଉଛି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଟାଲଟୁଳି ଆଇ ବି ଆମକୁ ଗଢ଼ି ଚାଲିଛି 2% ଆରମ୍ଭ କରି ଏପର୍ଯ୍ୟନ୍ତ 12.50 ଯାଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ଇଚ୍ଛା ମ୍ୟାକ୍ସିମମ୍ 15% ହେବା କଥା। ଲାଷ୍ଟ ଟାଇମ୍ 15% ଆମେ ରାଜି ହେଇଥିଲୁ 10th bipartite, କିନ୍ତୁ ଗଭର୍ଣ୍ଣମେଣ୍ଟ ମୋତେ ଶୁଣୁନାହାନ୍ତି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।